ପିଲାମାନେ ଆଜି ମୁଁ ତୁମକୁ ସମୟ ସମ୍ପର୍କିତ 10ଟି କୁଇଜ୍ ପ୍ରଶ୍ନ ପଚାରିବି। ତୁମେମାନେ ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଉତ୍ତର ଲେଖିବ ଓ ପ୍ରଶ୍ନର ଉତ୍ତର ଗୁଡ଼ିକ ମନେ ରଖିବ। ପ୍ରଶ୍ନ ଏକ, ଓଡ଼ିଆରେ ମୋଟ କେତୋଟି ମାସ ଅଛି? କେତୋଟି ମାସ ଅଛି? ଉତ୍ତର 12ଟି ମାସ। ପ୍ରଶ୍ନ ଦୁଇ, ଏକ ସପ୍ତାହ ଯେ କେତେ ଦିନ? ଏକ ସପ୍ତାହ ଯେ କେତେ ଦିନ? ଉତ୍ତର 7 ଦିନ। ପ୍ରଶ୍ନ ତିନି, ଏକ ବର୍ଷ ଯେ କେତେ ଦିନ? ଏକ ବର୍ଷ ଯେ କେତେ ଦିନ? ଉତ୍ତର 365 ଦିନ। ପ୍ରଶ୍ନ ଚାରି, ଏକ ଘଣ୍ଟା ଯେ କେତେ ମିନିଟ୍? ଏକ ଘଣ୍ଟା ଯେ କେତେ ମିନିଟ୍? ଉତ୍ତର 60 ମିନିଟ୍। ପ୍ରଶ୍ନ ପାଞ୍ଚ, ସପ୍ତାହର ଶେଷ ଦିନ କେଉଁବାର ପଡ଼େ? ସପ୍ତାହର ଶେଷ ଦିନ କେଉଁବାର ପଡ଼େ? ଉତ୍ତର ଶନିବାର। ପ୍ରଶ୍ନ ଛଅ, ଓଡ଼ିଆରେ ଏକ ମାସ ମଧ୍ୟରେ କେତୋଟି ପକ୍ଷ ଆସେ? ଏକ ମାସ ମଧ୍ୟରେ କେତୋଟି ପକ୍ଷ ଆସେ? ଉତ୍ତର 2ଟି ପକ୍ଷ ଆସେ। ପ୍ରଶ୍ନ ସାତ, ଓଡ଼ିଆରେ ବର୍ଷକ ମଧ୍ୟରେ କେତୋଟି ଋତୁ ଆସେ? ବର୍ଷକ ମଧ୍ୟରେ କେତୋଟି ଋତୁ ଆସେ? ଉତ୍ତର 6ଟି ଋତୁ ଆସେ। ପ୍ରଶ୍ନ ଆଠ, କେତେ ବର୍ଷରେ ଥରେ ଅଧିବର୍ଷ ହୁଏ? କେତେ ବର୍ଷରେ ଥରେ ଅଧିବର୍ଷ ହୁଏ? ଉତ୍ତର 4ବର୍ଷରେ ଥରେ ଅଧିବର୍ଷ ହୁଏ। ପ୍ରଶ୍ନ ନ, ଏକ ବର୍ଷ ଯେ କେତେ ମାସ? ଏକ ବର୍ଷ ଯେ କେତେ ମାସ? ଉତ୍ତର 12 ମାସ। ପ୍ରଶ୍ନ ଦଶ, ମସିହା ଶବ୍ଦଟି କେଉଁ ମହାପୁରୁଷଙ୍କ ଜନ୍ମ ପରଠୁ ଆରମ୍ଭ ହୋଇଛି? ମସିହା ଶବ୍ଦଟି କେଉଁ ମହାପୁରୁଷଙ୍କ ଜନ୍ମ ପରଠୁ ଆରମ୍ଭ ହୋଇଛି? ଉତ୍ତର ମହାପୁରୁଷ ଯୀଶୁଖ୍ରୀଷ୍ଟ।